ହାଏ ଫ୍ରେଣ୍ଡ, କେମିତି ଅଛନ୍ତି? Start my video. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଦଶହରାରେ କିଏ କେଉଁଠିକି ବୁଲିବାକୁ ଯାଉଛ ମୁଁ ତ ଜାଣିନି, ହେଲେ ମୁଁ କଟକରେ ଅଛି। ତ ମୁଁ, ମୋ ହଜବେଣ୍ଡ ଆଉ ମୁଁ ନାଦି ଆଉ ମୋ ସାନ ଭଉଣୀ ମାମା, ଆମେ ସବୁ ମିଶିକି କଟକ ଆସିଛୁ ଦଶହରା ଦେଖିବାକୁ। ତ ଏବେ ଆମେ ଏଠି ରାସ୍ତାରେ ଏବେ ଗଲାବେଳେ ଦେଖିଲୁ, ଏଠି ବହୁତ ଜାମ୍ ହେଉଛି। ଏପଟ ସାଇଡ଼୍ରେ ମାନେ କିଛି ମେଲୋଡ଼ି ହେଉଛି ଆଉ ଏପଟେ ସାଇଡ଼୍ରେ ଠାକୁର ଅଛନ୍ତି। ଏତେ ଜାମ୍ ହେଉଛି ଯେ ଯେଉଁଟାକି ବହୁତ ଧୀରେ ଧୀରେ ଗାଡ଼ି ନେଇକି ଯିବାକୁ ପଡ଼ୁଛି। ଭିଡ଼ିଓ ପକେଇଥିବେ, ଗଣେଶ ପୂଜାର ଭିଡ଼ିଓ ପକେଇଥିବେ, ଯେତିକି ମାନେ ଜାମ୍ ଥିଲା ଦଶହରାରେ ତାଠୁ ଅଧିକ ଜାମ୍ ହେଇଥିଲା, କାହିଁକି ନା ଆପଣମାନେ ଜାଣିଥିବେ ଦଶହରା କଟକ ଦଶହରା କେମିତି। ତ ସେଥିପାଇଁ ବହୁତ ଗାଡ଼ି ଜାମ୍ ହେଇଥିଲା। ତ ମୁଁ ବି ଠାକୁରଙ୍କ ମୁହଁ ଭଲସେ ଉଠେଇ ପାରୁନି, ଫଟୋ ଉଠେଇ ପାରୁନି। ସଜାସଜି ଭିଡ଼ିଓ ଟିକେ ଭଲସେ ମୁଁ ଯାହା ଉଠେଇକି ନେଇଛି, ଆଉ ଭଲରେ ଠାକୁରଙ୍କ ମୁହଁ ଦେଖେଇ ପାରୁନି, କାହିଁକିନା ଆମେ ଗାଡ଼ିରେ ହିଁ ବସି ବସି ସବୁ ଜିନିଷ ଦେଖୁଛୁ। ମୋ ଭଏସ୍ରେ ପକେଇକି କରିଛି। ଏଠି ଠାକୁରଙ୍କ ମୁଁ ଭିଡ଼ିଓ କରିଛି, ହେଲେ ମୁହଁ ଦେଖାଯାଉନି, କାହିଁକିନା ବହୁତ ଜଲ୍ଦି ଜଲ୍ଦି ଯିବାକୁ ପଡ଼ୁଛି। ହଁ, ହସିଲେ ଏଥିପାଇଁ ମୋ ଭାଇ ଭଉଣୀ 2 ଜଣ ମୋତେ ଦେଖିକି ହସୁଛନ୍ତି, କାହିଁକିନା ମୁଁ ଭଏସ୍ରେ କହୁଛି, ଯେଉଁଟାକି ମୁଁ ଭଲରେ କହିପାରୁଛି କି ନାହିଁ ଜାଣିନି। ସେ ସେଥିପାଇଁ ମୋତେ ଦେଖିକି ହସୁଛନ୍ତି, କାହିଁକିନା ମୁଁ ନୂଆ ନୂଆ ବ୍ଲଗ୍ କରୁଛି ନା, ସେଥିପାଇଁ। ତ ଛାଡ଼, ଏଇଟା କେଉଁ ଜାଗା? ଯେ କଟକରେ ରହୁଛ, ଏଇଟା ମୋତେ, କଟକରେ ରହୁନା, ଏଇ କଟକରେ ଯେ ରହୁଛ କି ବାହାରିକି ଅଛ, ଏଇ ଜାଗାଟା କେଉଁଠି ମୋତେ କମେଣ୍ଟରେ କହିବେ। ତ ଏବେ ଆମେ ଚାଲିଲୁ ବୁଲିବାକୁ। ତ ଏବେ ଦେଖୁଥିବେ କଟକରେ କେତେ ସୁନ୍ଦର ସଜାସଜି ହେଇଛି। ଏବେ ଆମେ ଗୋଟେ ସୁନ୍ଦର ଜାଗାରେ ପହଞ୍ଚି ଗଲୁ। ଏଇଟା ହେଉଛି ମାଙ୍କ ପାଖରେ, ଯେଉଁଠିକି ଡାଲମା, ଅରୁଆ ଭାତ, ଖଟା ଦିଆହେଉଥିଲା, ଯେଉଁଟାକି ମୋ ହଜବେଣ୍ଡଙ୍କର ବହୁତ ଫେଭରାଇଟ୍ ଖାଇବା, ଯେଉଁଟାକି ଡାଲମା ଭାତ। ସେ ସେଥିପାଇଁ କହିଲେ ଯେତେ ଭିଡ଼ ହେଇଥାଉ ମୁଁ ଖାଇକି ଯିବି। ହେଲେ ଟାଇମ୍ ଏବେ 7ଟା ହେଇଛି, ଯେଉଁଟାକି ତାଙ୍କୁ ବହୁତ ଇଚ୍ଛା ହେଲା ଡାଲମା ଭାତ ଖାଇବାକୁ। ତ ମୋ ହଜବେଣ୍ଡ ଆଉ ମୋ ସାନ ଭଉଣୀ ଗଲେ ଖାଇବାକୁ ଆଣିବାକୁ। ଏଠି ମୋ ସାନ ଭଉଣୀ ହାଇ କରିଦେଉଛି। ସେ ମୋତେ ଖୁଆଇ ଦେଉଛନ୍ତି। ମୁଁ ଚୁଚୁକୁ ଧରିଥିଲି, ସେଥିପାଇଁ ମୋତେ ଖୁଆଇ ଦେଉଛନ୍ତି। ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆମେ ଏଇଠି ଖାଇକି ଆଉ କୁଆଡ଼େ ଯାଉଛୁ, ମୁଁ ଆଉ ଗୋଟେ ଭିଡ଼ିଓରେ ଛାଡ଼ିବି।